ସକାଳ ପିଲାମାନେ ଆସ ଆଜି ତୁମ ସାହିତ୍ୟ କଲିକା ବହିର ଭକ୍ତ କବି ମଧୁସୂଦନ ରାଓଙ୍କ ପଦ୍ୟ ସନ୍ଧ୍ୟା ବିଷୟରେ ଆମେ ଜାଣିବା। ପିଲାମାନେ ତୁମେ ଜାଣିଛ ଦିନର ଶେଷରେ ସନ୍ଧ୍ୟା ଆସେ। ସନ୍ଧ୍ୟାବେଳେ ପ୍ରକୃତ ଅପୂର୍ବ ଶୋଭା ଧାରଣ କରେ। ପକ୍ଷୀମାନଙ୍କର ବସା ବାହୁଡ଼ା ଗାଈ ଗୋରୁଙ୍କର ଗୋଠରୁ ଘରକୁ ଫେରିବାର ଦୃଶ୍ୟ ବେଶ୍ ମନୋରମ। ରାତିର ଆକାଶରେ ଦୃଶ୍ୟ ମଧ୍ୟ ଖୁବ୍ ମନୋରମ। ଏହିସବୁ ଦୃଶ୍ୟକୁ ଆଧାର କରି କବି ମଧୁସୂଦନ ରାଓ ଏ କବିତାଟିକୁ ରଚନା କରିଛନ୍ତି। ଆସ ଆମେ ବି ରସବୋଧ ଆବୃତ୍ତି ସହିତ ଏ ଭାବାର୍ଥ ବୁଝିବା। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସୋଇ ରଜନୀ ରାଣୀ ଧରି କଳା ବେଶ। ପିଲାମାନେ ଏଠାରେ କବି କହିଛନ୍ତି ଦିନମଣି ହେଉଛି ସୂର୍ଯ୍ୟ ଏବଂ ରଜନୀ ରାଣୀ ହେଉଛି ରାତି। ତ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ସେତେବେଳେ ଦିନ ଶେଷ ହୋଇଯାଏ। ଆଉ ଦିନ ଶେଷ ହେଲା ପରେ ରଜନୀ ରାଣୀ ରାତି। ରାତି ହେଲେ କ'ଣ ହୁଏ? ଚାରିଆଡ଼ ଅନ୍ଧକାର ହୋଇଯାଏ, କଳା ଦେଖାଯାଏ ସବୁଆଡ଼େ ଅନ୍ଧାରରେ। ତ ତେଣୁ କହିଛନ୍ତି କଳା ବେଶ ଧରି ଆସନ୍ତି। ମାନେ ଚାଲ ଏବେ ଆମେ ସେକେଣ୍ଡ ଲାଇନ୍କୁ ଗାଇବା। ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେ ଯାବାସେ କରନ୍ତି ଗମନ। କବି ଏଠାରେ କହୁଛନ୍ତି ଯେତେବେଳେ ସନ୍ଧ୍ୟା ହୋଇଯାଏ ସେତେବେଳେ ପକ୍ଷୀଗଣ ମାନେ ରାବ ଦେଇ ଯେ ଯାହା ବାସେ କରନ୍ତି ଗମନ, ଅର୍ଥାତ୍ ନିଜ ନିଜ ବାସସ୍ଥାନକୁ ଲେଉଟି ଯାଆନ୍ତି। ଚଢ଼େଇମାନେ ବୋବାଇ ସେମାନେ ନିଜ ବସାକୁ ଫେରିଥାନ୍ତି। ଆସ ପିଲାମାନେ ଏବେ ଆମେ ଥାର୍ଡ଼ ଲାଇନ୍ ଗାଇବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଏଠାରେ କବି କହୁଛନ୍ତି ଦାଣ୍ଡି ଅର୍ଥାତ୍ ଗାଁ ଭିତରେ, ଗୋଠର ଅର୍ଥ ହେଉଛି ଗୋରୁ ପଲ, ବାହୁଡ଼ି ଅର୍ଥ ହେଉଛି ଫେରି। ତ ଯେତେବେଳେ ସନ୍ଧ୍ୟା ସମୟ ଆସିଥାଏ ସେମାନେ ଗାଁ ଦାଣ୍ଡ ଭିତରେ କ'ଣ ଗୋରୁପଲ ଧୂଳି ଉଡ଼ାଇ ଘରକୁ ଫେରିଥାନ୍ତି। ତ ଏହି ଦୃଶ୍ୟ ଆମେ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥାଏ। ହଲ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଅର୍ଥାତ୍ କବି କହୁଛନ୍ତି ଚାଷୀ ହଲ କାମ ସାରି ମହାନନ୍ଦରେ ଗୀତ ଗାଇ ନିଜ ଘରକୁ ଫେରିଥାଏ। ଏହି ପଦରେ ବାହୁଡ଼ଇର ଅର୍ଥ ହେଉଛି ଫେରିବା, ଫେରଇ। ମହାନନ୍ଦର ଅର୍ଥ ହେଉଛି ଅତି ସୁଖ। ପିଲାମାନେ ତୁମେ ପଦ୍ୟର ଆବୃତ୍ତି, ଭାବାର୍ଥ ଏବଂ ଶବ୍ଦର ଅର୍ଥ ବିଷୟରେ ଧାରଣା ପାଇଛ। ଏବେ ପିଲାମାନେ ତୁମ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଶ୍ନକୁ ବୁଝି ଉତ୍ତର ଲେଖିବ। ପ୍ରଶ୍ନ ନମ୍ବର 1ରେ ଶୂନ୍ୟସ୍ଥାନ ପୂରଣ କରି ପଦକୁ ଲେଖିବ। ପ୍ରଶ୍ନ ନମ୍ବର 2ରେ ପ୍ରଶ୍ନକୁ ବୁଝି ଉତ୍ତର ଲେଖିବ। ପ୍ରଶ୍ନ ନମ୍ବର 3ରେ ଶବ୍ଦର ଅର୍ଥ ଲେଖିବ।